ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ପିତୃ ଦିବସ, ଫାଦର୍ସ ଡେ ବୋଲି ଆଜି ଆମେ ସମସ୍ତେ ଜାଣିଥାଉ। ତେବେ ମୁଁ ଆଜି ସମସ୍ତ ଗୁରୁଜନଙ୍କୁ ପିତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଆଜି ତାଙ୍କ ପିତାଙ୍କୁ ପିତୃ ଦିବସର ଅଭିନନ୍ଦନ ନିଶ୍ଚିତ ଭାବରେ ଜଣାଇଥିବେ। ପିତୃ ଦିବସ ଉପଲକ୍ଷେ ମୁଁ ଏକ କବିତା ଆପଣଙ୍କ ନିକଟରେ ପ୍ରସ୍ତୁତ କରିବା ପାଇଁ ଯାଉଛି। ଏକ ଝିଅର ପିତା ପ୍ରତି ସ୍ନେହ ଶ୍ରଦ୍ଧା ଭାବରେ ପରିପୂର୍ଣ୍ଣ କବିତା। ବାପା ତୁମେ ମୋର, ବାପା ତୁମେ ମୋର, ସବୁବେଳେ କର ମୋତେ ଆଦର, ସବୁବେଳେ କର ମୋତେ ଆଦର, ହାତ ଧରି ଚାଲିବା ଶିଖେଇଲ କରି ମୋତେ ଗେଲ। ଥିଲି ମୁଁ ନିଜର ଥିବି ମୁଁ ନିଜର, ଥିଲି ମୁଁ ନିଜର ଥିବି ମୁଁ ନିଜର, କରିବ ନାହିଁ କେବେ ସାତ ପର, କରିବ ନାହିଁ କେବେ ସାତ ପର, ସଭିଙ୍କୁ କୁହେ ଝିଅ ମୁଁ ବାପାର, ପରିବାରର ମୁଖିଆ ଆମର। ଆଖି ପଲକରେ ରଖିଛ ସଜାଇ, ଆଖି ପଲକରେ ରଖିଛ ସଜାଇ, ଅଶ୍ରୁର ସାଗରରେ କିଏ ନେବ ମୋତେ ଭସାଇ, ଅଶ୍ରୁର ସାଗରରେ କିଏ ନେବ ମୋତେ ଭସାଇ। ମୋର ବାପା ମୋର ଜୀବନ, ମୋତେ ନେଇ ଦେଖ ତୁମେ କେତେ ଯେ ସପନ। ପୂରା କରିବି ମୁଁ ଲକ୍ଷ୍ୟ ତୁମର, ଝିଅ ମୁଁ ତୁମ ଆଖି ପଲକର। ଏହା ଥିଲା ମୋର ପ୍ରଥମ କବିତା ମୋ ବାପା ପାଇଁ, ଏକ ଛୋଟିଆ କବିତା ମୁଁ ଲେଖିଥିଲି। କବିତାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଏବେ ଜାଣିବା ପିତୃ ଦିବସ ବିଷୟରେ। ପିତା କ'ଣ ପାଇଁ ଜରୁରୀ ଆମ ପାଇଁ? କୁହାଯାଏ ଯେ ମା 10 ମାସ 10 ଦିନ ଧରି ଛୁଆକୁ ତା ଗର୍ଭରେ ରଖିଥାଏ, କଷ୍ଟ ଯନ୍ତ୍ରଣା ପାଇ ଜନ୍ମ ଦିଏ, ସେଥିପାଇଁ ମା ଶ୍ରେଷ୍ଠ। କିନ୍ତୁ ଏକ ପିତା ସବୁବେଳେ ଜୀବନ ସାରା ସେଇ ଭାର ବୋହି ଚାଲିଥାଏ, ତା ଛୁଆକୁ କେମିତି ସୁସ୍ଥରେ ରଖିବ, ଖୁସିରେ ରଖିବ, ଭଲ ପାଠ ପଢ଼ିବ ତା ଛୁଆ କେମିତି, କିଛି ଯେମିତି ତାକୁ ଅସୁବିଧା ନ ହେବ, ଏବଂ ତା'ର ଫ୍ୟୁଚରରେ ବି ତାକୁ କେମିତି କିଛି ଅସୁବିଧା ନ ହେବ, ତାକୁ ଜୀବନ ସାରା ଏହିସବୁ ଏକ ପିତା ସଦା ସର୍ବଦା ଚିନ୍ତା କରିଥାଏ। ତେଣୁ କୁହାଯାଏ ଯେ ବାପା ସବୁବେଳେ ମସ୍ତିଷ୍କରେ ମାନେ ମାଇଣ୍ଡରେ ରଖିକିରି ଛୁଆକୁ ଚାଲେ। ମା 10 ମାସ ଧରିକି ଚାଲିଥିଲା ଗର୍ଭରେ, କିନ୍ତୁ ବାପା ସବୁବେଳେ ମନରେ ଏବଂ ମସ୍ତିଷ୍କରେ ତା ଛୁଆର ବୋଝକୁ ବୋହିଥାଏ। ତେଣୁ ବାପା ମଧ୍ୟ ଶ୍ରେଷ୍ଠ। ଆମେ ଛୁଆମାନେ କ'ଣ କରୁ କିନ୍ତୁ ତାଙ୍କ ପାଇଁ? କିଛି ନୁହଁ। ଯେତେବେଳେ ବଡ଼ ହେଇଯାଉ ସେହି ବାପାକୁ ଆମେ ହୀନ ବୋଲି ଭାବିନେଉ। କେତେଜଣ ବୃଦ୍ଧାଶ୍ରମରେ ମଧ୍ୟ ଛାଡ଼ି ଦିଅନ୍ତି। ଭୁଲିଯାଉ ଯେ ସେଇ ହାତ ଧରି ଚାଲିବା ଶିଖିଛୁ, ସେଇ କାନ୍ଧରେ ହିଁ ଆମେ ବସି ବୁଲିଛୁ, ଏହିସବୁ ଆମେ ଭୁଲିଯାଉ। ଭାରତରେ ପ୍ରାୟ 100%ରୁ 80% ଲୋକ ଏପରି ବ୍ୟବହାର କରନ୍ତି। ସମସ୍ତେ ଏପରି ବ୍ୟବହାର କରନ୍ତି ନାହିଁ, କିନ୍ତୁ ପ୍ରାୟ ଭାରତରେ 80% ପାଖାପାଖି ଲୋକ ଏଇଭଳି ବ୍ୟବହାର ତାଙ୍କ ପିତାମାତା ପ୍ରତି କରିଥାନ୍ତି। ସଂସ୍କୃତରେ ଗୋଟେ ଶ୍ଲୋକ କୁହାଯାଇଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ପରମକଂ ତପଃ ପିତରି ପ୍ରୀତିମାପନ୍ନେ ସର୍ବାଃ ପ୍ରିୟନ୍ତି ଦେବତାଃ। ମୋ ପିତା ମୋର ସ୍ୱର୍ଗ ଅଟନ୍ତି, ମୋ ପିତା ମୋର ଧର୍ମ ଅଟନ୍ତି, ସେ ମୋର ଜୀବନରେ ପରମ ତପ। ଯେତେବେଳେ ପିତା ଖୁସି ହୁଅନ୍ତି ସେତେବେଳେ ସମସ୍ତ ଦେବତା ମଧ୍ୟ ଖୁସି ହୋଇଥାନ୍ତି। ତେବେ ଏଇ ଶ୍ଲୋକ ଶୁଣି ଆମେ ଆମ ପିତାଙ୍କୁ ଖୁସିରେ ରଖିବା କଥା। ତେଣୁ ସେହି ଶ୍ଲୋକଟି ମୁଁ ପୁନର୍ବାର କହିବାକୁ ଯାଉଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ପରମକଂ ତପଃ ପିତରି ପ୍ରୀତିମାପନ୍ନେ ସର୍ବାଃ ପ୍ରିୟନ୍ତି ଦେବତାଃ। ଗୋଟିଏ ପିତା ତା ସନ୍ତାନ ଠାରୁ କେବଳ ସ୍ନେହ ଶ୍ରଦ୍ଧା ଆଶା ରଖିଥାଏ, ଏବଂ ସେହି ସ୍ନେହ ଶ୍ରଦ୍ଧା ବିନା ମୂଲ୍ୟରେ ହୃଦୟ ଖୋଲିକି ଆମେ ଦେଇପାରିବା। ସଦା ସର୍ବଦା ଚିନ୍ତା କରିବା, ଆଜି ସେ ଆମ ବାପା, କାଲି ଆମେ ମଧ୍ୟ ବାପା ମା ହେବା। ଆମ ଛୁଆ ମଧ୍ୟ ଆମ ସହିତ ଏମିତି ବ୍ୟବହାର କଲେ ଆମକୁ କେମିତି ଲାଗିବ? କାଲି ଆମେ ଯେତେବେଳେ ବାପା ମା' ହେବା, ଆମକୁ ଯଦି ଆମ ଛୁଆ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦିଏ ବା ଘରେ ରହିଲା ବା ବୃଦ୍ଧାଶ୍ରମରେ ନ ଛାଡ଼ିଲେ ମଧ୍ୟ ଘରେ ରହିଲେ ମଧ୍ୟ ଯଦି ନ ପଚାରିବ, ସ୍ନେହ ଶ୍ରଦ୍ଧା ଟିକକ ନ ଦେବ, ତାହେଲେ ଆମକୁ କେମିତି ଲାଗିବ? କାରଣ ଆମେ ଯାହା କରିଥାଉ ସେଇ କର୍ମ ଫଳଟି ଆମେ ଏହି ପୃଥିବୀ ପୃଷ୍ଠରେ ହିଁ, ଏଇ ଜନ୍ମରେ ହିଁ ଭୋଗିବା। ତେଣୁକରି କୁହାଯାଇଛି ପିତୃଦେବୋ ଭବ ମାତୃଦେବୋ ଭବ। ଏହି ଦୁଇ ବାକ୍ୟକୁ ସର୍ବଦା ମନେ ରଖିବା ଉଚିତ। ଆଜି ଏଇ ଭିଡ଼ିଓରେ ମୁଁ ବେଶୀ କିଛି କହିବାକୁ ଯାଉନାହିଁ। ଆଜି ମୋ ବାପାଙ୍କୁ ବି ମୁଁ ବହୁତ ମିସ୍ କରୁଛି, କାରଣ ମୋର ଏବେ ରିସେଣ୍ଟଲି ବାହାଘର ଅଛି, ସେଥିପାଇଁ। ତେଣୁ ଆମେ ଆମ ବାପାଙ୍କୁ ଖୁସିରେ ରଖିବା, ବାପା ମାଆଙ୍କୁ ଖୁସିରେ ରଖିବା, ସେଇଠୁ ହିଁ ଦେବତାମାନେ ଆଶୀର୍ବାଦ ଦେବେ। ପୂଜା ପାଠରେ ଆଶୀର୍ବାଦ ମିଳେ, କିନ୍ତୁ ବାପା ମା' ଯଦି ସେଠି ଅଶାନ୍ତିରେ ଥିବେ ତାହେଲେ ଆମକୁ କିଛି ମଧ୍ୟ ମିଳିବ ନାହିଁ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଜମାରେ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ପୁଣି ଆର ଭିଡ଼ିଓରେ। ଧନ୍ୟବାଦ।